ଦର୍ଶକ ବନ୍ଧୁ, ଆସିଯାଇଛି ସବୁଠାରୁ ବଡ଼ ଖବର। ଭାରତରେ ବଢ଼ୁଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା। 40 ଜଣଙ୍କ ସଂକ୍ରମିତ ହେବା ପରେ ସତର୍କ ରହିବାକୁ କହିଲା କେନ୍ଦ୍ର ସରକାର। ତେବେ ପୂର୍ବରୁ 22 ଜଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଏହି ସଂଖ୍ୟା 40ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଡେଲ୍ଟା ପ୍ଲସ୍ ଦ୍ୱାରା ପ୍ରାୟ 40 ଜଣ ଭାରତରେ ସଂକ୍ରମିତ ହୋଇଛନ୍ତି। କୋଭିଡ୍ 19ରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା 40 ଜଣଙ୍କ ମଧ୍ୟରୁ ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶରେ ଅଧିକ ସଂକ୍ରମିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ କ୍ରମାନୁସାରେ ନମୁନା ମଧ୍ୟରୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏୟାର 1ର ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶରେ ପ୍ରାୟ 40ଟି ମାମଲା ଚିହ୍ନଟ ହୋଇଛି ଏବଂ ଏପର୍ଯ୍ୟନ୍ତ ସଂକ୍ରମଣରେ କୌଣସି ବିଶେଷ ବୃଦ୍ଧି ପଡ଼ିନାହିଁ। ବୁଧବାର କର୍ଣ୍ଣାଟକରେ କୋଭିଡ୍ 19ର ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ପ୍ରଥମ ମାମଲା ରିପୋର୍ଟିଂ ହୋଇଥିଲା। ଏହି ରାଜ୍ୟଗୁଡ଼ିକୁ ତଦାରଖରୁ ମଜବୁତ କରିବା ଏବଂ ଉପଯୁକ୍ତ ଜନସ୍ୱାସ୍ଥ୍ୟ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଡେଲ୍ଟା ଭାରିଆଣ୍ଟ ଉପରେ 92% ପ୍ରଭାବଶାଳୀ ଟିକା ଆଷ୍ଟ୍ରାଜେନାକ୍ ଉତ୍ପାଦନ ହୋଇସାରିଛି। ଡେଲ୍ଟା ଭାରିଆଣ୍ଟ ଉପରେ 92% ଟିକା ଏନେଇ ଆଜି ଘୋଷଣା କରିଛି ଆଷ୍ଟ୍ରାଜେନାକ୍। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ପବ୍ଲିକ୍ ହେଲ୍ଥ ଇଂଲଣ୍ଡର ନୂତନ ତଥ୍ୟ ଅନୁଯାୟୀ ଆଷ୍ଟ୍ରାଜେନାକ୍ କରୋନା ଟିକା ଡେଲ୍ଟା ଭାରିଆଣ୍ଟ ଉପରେ ପ୍ରଭାବଶାଳୀ ଏବଂ ଏହା 92% ପର୍ଯ୍ୟନ୍ତ ଫଳପ୍ରଦ ବୋଲି ପିଏଚ୍ଆଇ ନିଜ ତଥ୍ୟରେ କହିଛି। ଭାରତରେ କୋଭିସିଲ୍ଡ ନାମରେ ଆଷ୍ଟ୍ରାଜେନେକାର କରୋନା ଟିକା ଲୋକଙ୍କୁ ଦିଆଯାଇଥିବା ବେଳେ ପିଏଚ୍ଆଇ କହିଛି ଯେ ଟିକା 2ଟି ଡୋଜ୍ ଡେଲ୍ଟା ଭାରିଆଣ୍ଟ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କାକୁ 92% କମ୍ କରିଥାଏ ଏବଂ ଟିକା ନେବା ପରେ କାହାର ମୃତ୍ୟୁ ହୋଇନାହିଁ। ଏହି ଟିକା ଆଲଫା ଭାରିଆଣ୍ଟ ସଂକ୍ରମଣରୁ ସୁରକ୍ଷା ଦେବା ସହ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କାକୁ 86% ହ୍ରାସ କରିଥାଏ ବୋଲି ପିଏଚ୍ଇ କହିଛି। ଏହା ପୂର୍ବରୁ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟିକାର ତୃତୀୟ କ୍ଲିନିକାଲ ପରୀକ୍ଷଣର ତଥ୍ୟ ଦାଖଲ କରିଥିଲା। ତଥ୍ୟରେ ଟିକା 77.8% ପ୍ରଭାବଶାଳୀ ବୋଲି କହିଥିଲା। ଦର୍ଶକ ବନ୍ଧୁ, ଏହିପରି ଜରୁରୀ ଖବର ଜାଣିବା ପାଇଁ ଆମ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।